ଆଜି ଝାରସୁଗୁଡ଼ା ଉପନିର୍ବାଚନରେ ହାଇ ଭୋଲ୍ଟେଜ୍ ପ୍ରଚାର ରହିଛି। ଆଜି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନକୁ ଗୋଟିଏ ପଟେ ଓହ୍ଲାଇବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇକି ଦୀପାଲି ଦାସଙ୍କ ପାଇଁ ସେ ଭୋଟ୍ ଭିକ୍ଷା କରିବାକୁ ଆସୁଛନ୍ତି ଝାରସୁଗୁଡ଼ାକୁ। ଏବଂ ତାଙ୍କର କାର୍ଯ୍ୟକ୍ରମ 3:30 ସମୟରୁ ଆରମ୍ଭ ହୋଇକି 4:30 ପର୍ଯ୍ୟନ୍ତ ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି, ରୋଡ୍ ଶୋ ରହିଛି ଏବଂ ଗୋଟିଏ ସଭା ମଧ୍ୟ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର ବର୍ତ୍ତମାନ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିଛି, ଯାହାକୁ ନେଇକି କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ଜନ ଅସନ୍ତୋଷ ଏବଂ ଅନ୍ୟପକ୍ଷରେ ଯାହାକୁ ନେଇକି ଅନେକ ଗୁଡ଼ିଏ କଥା ଆସୁଛି। ଏବଂ ଅନ୍ୟପକ୍ଷରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଝାରସୁଗୁଡ଼ା ଉପନିର୍ବାଚନରେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟରେ ଯେଉଁ କିଛି ହିଂସା ମଧ୍ୟ ଦେଖିବାକୁ ମିଳିଥିଲା ବେଳେ ଆଜି ମଧ୍ୟ ଆପଣ ଦେଖିବେ ଗୋଟିଏ ସ୍ଥାନରେ ଗୋଟିଏ ହିଂସା ଦେଖାଦେଇଛି। ଏବଂ ନିର୍ବାଚନୀ ସଭାକୁ ନେଇକି ଯେଉଁ ବିଜେଡ଼ି ଯେଉଁ ରହିଛି SHG ଗ୍ରୁପକୁ ନିୟୋଜିତ କରୁଛି, ତାକୁ ନେଇକି ମଧ୍ୟ BJP ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣୁଛି। ତେବେ ଏହାରି ଭିତରେ ମଧ୍ୟ ଆଜି ଯେହେତୁ ଆଉ ଗୋଟିଏ ଦିନ ରହିଛି ହାତରେ ନିର୍ବାଚନୀ ପ୍ରଚାରକୁ ନେଇକି, ଆଜି ନିର୍ବାଚନୀ ପ୍ରଚାରରେ ମଙ୍ଗ ଧରିବାକୁ ଯାଉଛନ୍ତି ବଡ଼ ଷ୍ଟାର କ୍ୟାମ୍ପେନର୍ମାନେ ରହିଛନ୍ତି, ଆଜି ଝାରସୁଗୁଡ଼ା ଅଭିମୁଖେ ଆସୁଛନ୍ତି। ମାଧୁରୀ ବିଲକୁଲ ଯେଉଁ କଥା ସଞ୍ଜୟ ଆପଣ କହୁଛନ୍ତି, କିନ୍ତୁ ଆମେ ପୂର୍ବରୁ ଦେଖିଛୁ ଧାମନଗର ଉପନିର୍ବାଚନ ବି ଦେଖିଛୁ, ପଦମପୁରରେ ବି ଦେଖିଛୁ ହାଇ ଭୋଲ୍ଟେଜ୍ ପ୍ରଚାର ହେଲା, କିନ୍ତୁ ସେ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେମିତି ନିଶାନା କରିଥିଲେ ସରକାରକୁ, ଯେହେତୁ ଆପଣ ମଧ୍ୟ ଗ୍ରାଉଣ୍ଡରେ ରହିଛନ୍ତି, ଗ୍ରାଉଣ୍ଡରେ ଦେଖିପାରୁଥିବେ ଜନ ଅସନ୍ତୋଷ କେତେ ମାତ୍ରା ରହିଛି, ଦୀର୍ଘ ବର୍ଷର ସ୍ଥାୟୀ ଶାସନରେ କେତେ ମାତ୍ରାରେ ବିକାଶ ହୋଇଛି, ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ନିହାତି ଭାବେ ଦେଖନ୍ତୁ, ଅନେକ ଗୁଡ଼ିଏ ଯେଉଁ ରହିଛି ପଞ୍ଚାୟତ ରହିଛି ଏବଂ ପଞ୍ଚାୟତର ଅଧିକାଂଶ ଲୋକମାନେ ରହିଛନ୍ତି ସେଠି, ଏଠାକାର ଅନେକ ଗୁଡ଼ିଏ ମୁଦ୍ଦା ରହିଛି ଯାହାକୁ ନେଇକି BJP ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଏବଂ ଅନ୍ୟପକ୍ଷରେ ଆପଣ ଯଦି ବିକାଶ କଥା କହିବେ, BJD ଏହି ବିକାଶ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛି, କିନ୍ତୁ ଏ ଯେଉଁ ଲମ୍ବା ଅଭିଯୋଗ ରହିଛି ଲୋକମାନଙ୍କ ସ୍ଥାୟୀ ସରକାର ଥିଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ରହିଛି ଯାହାକୁ ନେଇକି ସେମାନେ ଅଭିଯୋଗ କରି ଆସୁଛନ୍ତି, ଏବଂ ଏହା ମଧ୍ୟରେ ଜନ ଅସନ୍ତୋଷ ବଢ଼ିଛି। କିନ୍ତୁ ଅନ୍ୟ ଗୋଟିଏ ପକ୍ଷରେ ଆପଣ କହିପାରିବେ ଯେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ପଦ୍ମପୁରରେ ଏସବୁ ଗୁଡ଼ିଏ ଯେଉଁ ଅଭିଯୋଗ ଥିଲା ତାକୁ ନେଇକି ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ କାଉଣ୍ଟର କରିଥିଲେ ସରକାରଙ୍କୁ, କିନ୍ତୁ ଏଠି ମଧ୍ୟ ଆପଣ ଯଦି ଦେଖିବେ ସମାନ ଅଭିଯୋଗ ରହିଛି ଅନେକ ଗୁଡ଼ିଏ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ଏଇଭଳି ଅନେକ ଗୁଡ଼ିଏ ଅଭିଯୋଗ ରହିଛି ଯାହାକୁ ନେଇକି ଧୀରେ ଧୀରେ ଏ ଯେଉଁ ଆକ୍ରୋଶ ବଢ଼ିବାରେ ଲାଗିଛି। ଏବଂ ଏ ପାଖାପାଖି 3 ବ୍ଲକ ଯେଉଁ ରହିଛି ଏବଂ ସଦରକୁ ମିଶାଇଲେ 4 ବ୍ଲକ ଝାରସୁଗୁଡ଼ା ଜିଲ୍ଲାରେ, ଏଇ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କଥା କହିବେ ଅନେକ ଗୁଡ଼ିଏ ସମସ୍ୟା ରହିଛି ଯାହାକୁ ନେଇକି ସାଧାରଣ ଲୋକେ ଏବଂ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ଏ ଅଭିଯୋଗ କରିଆସୁଛନ୍ତି। ତେବେ ନିଶ୍ଚିତ ଭାବରେ ଆଜି ଏ ପ୍ରଚାର ନିର୍ବାଚନୀ ଏବଂ ଆସନ୍ତାକାଲି ପ୍ରଚାର ନିର୍ବାଚନ ସରିବ, ସରିଲା ପରେ 10 ଯେଉଁ ଭୋଟ ରହିଛି ବା ନିର୍ବାଚନ ରହିଛି, ନିର୍ବାଚନ ପରେ ହିଁ ନିର୍ଦ୍ଧାରିତ କରିବ ଯେ ଝାରସୁଗୁଡ଼ାବାସୀଙ୍କ କିଏ ହିଁ ନେତା ହେବ ଏବଂ କିଏ ବିଜୟର ଟିକା ଝାରସୁଗୁଡ଼ାବାସୀମାନେ ପିନ୍ଧାଇବେ। ଗୋଟେ କଥା ଆମେ ଦେଖିଲୁ, ଦେଖନ୍ତୁ ଲୋକଙ୍କର ସମସ୍ୟା ତ ଅନେକ ରହିଛି, ତାଲିକା ଲମ୍ବା ରହିଛି, କିନ୍ତୁ ସେ ଭିତରେ ଆଇନ ବ୍ୟବସ୍ଥା ଯାହା ଜଳଚଳ ହୋଇ ଦିଶିଛି, ଝାରସୁଗୁଡ଼ାରେ ଆଇନ ବ୍ୟବସ୍ଥା କେମିତି ରହିଛି, ଇଏ ବଡ଼ ମୁଦ୍ଦା। ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଝାରସୁଗୁଡ଼ାରେ ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଦିନ ଦୀପରେ ହତ୍ୟା କରାଯାଉଛି, ଏହା ନିଶ୍ଚିତ ଭଳି ଭାବରେ ଚାଲିଛି, କାରଣ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ନିର୍ବାଚନ ଚାଲିଥିବା ସମୟରେ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ସମୟରେ ଆପଣ ଦେଖିବେ ନିର୍ବାଚନ ଚାଲିଥିବା ସମୟରେ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ଟଙ୍କଧର ତ୍ରିପାଠୀ ରହିଛନ୍ତି, BJPରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ଟେକା ପଥର ମାଡ଼ କରିବା, ଏବଂ ଏହା ସହିତ ଯେଉଁ ନିର୍ବାଚନୀ ପ୍ରଚାରରେ ନେତାମାନେ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ଟେକା ପଥର ମାଡ଼ କରିବା ଏବଂ ଥାନା ଭିତରେ ପଶି ଆକ୍ରମଣ କରିବା ଏବଂ ଯେଉଁ ସାଧାରଣ କର୍ମୀମାନଙ୍କୁ ତାଙ୍କୁ ମଧ୍ୟ ଧମକେଇବା, ଏହା ଗୋଟିଏ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯେ ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପାରୁଛି, ଯାହାକୁ ନେଇକି ବିରୋଧୀ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ହିଁ ବିପର୍ଯ୍ୟସ୍ତ ହୋଇପାରିଛି। କାରଣ ଆପଣ ଦେଖନ୍ତୁ, ଏତେ ସବୁ ସମସ୍ୟା ଏବଂ ଏତେ ସବୁ ଅଭିଯୋଗ ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଯାଉଛନ୍ତି, ହାଇ ଭୋଲ୍ଟେଜ୍ ପ୍ରଚାର ରହିଛି, ନିର୍ଦ୍ଧାରିତ ସମୟ କ'ଣ ଜାଣିବାକୁ ଚାହିଁବୁ, ତା ସହିତ କେଉଁ କେଉଁ ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଶେଷରେ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି?
निहाती भाव में सुरक्षा व्यवस्था कड़ाकड़ी कर देखिए आज केन्द्र शिक्षामंत्री धर्मेन्द्र प्रधान रोड शो रही रोड शो आज आरंभ होगा जाऊँगी और अंपक्ष जो कोलाबीरा अंचल गोटे निर्वाचन सभा रही से सका एगारटा समय रही अंपक्ष रोड शो तक रही बीजेडी कथा जी कहे बीजेडी सुप्रिमो नवीन पट्टनायक आसटा समय गोटे निर्वाचन सभा रही यहाँ नहीं कि आखिरी दृष्टि रखी जो जिला प्रशासन अनेक पुलिस फोर्स मुतयन कर पुलिस पक्षर कड़ाकड़ी भाव में यह आईन श्रृंखला परिस्थित को दृष्टि रखी अनेक गुड फोर्स मुतयन कर बहुत बहुत धन्यवाद संजय मालिक आम सहित जोड़ी रही बहुत बहुत धन्यवाद आप सविशेष तथ्य।